ମୁଁ ହେଉଛି ମନୋରଞ୍ଜନ ମିଶ୍ର ଜୟଦେବା ସାଂସ୍କୃତିକ ଉନ୍ନୟନ ପରିଷଦର ସଭାପତି। এই উৎসব আমার জয়দেবা সাংস্কৃতিক উন্নয়ন পরিষদ এই রামেশ্বর মন্দির পরিচালনা করে আসছি। আজকে প্রায় 40 বর্ষ হয়ে গলা এই মন্দির জমি যাইছিলা। এটা পঞ্চদেবতাଙ୍କ পীଠ হিসাବରେ ମାନ୍ୟତା ପାଇଛି। ଗଣେଇ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ସବୁ ଦେବତାମାନେ ଅଛନ୍ତି। ତା ଛଡ଼ା ରାମ ମନ୍ଦିର ହନୁମାନ ମନ୍ଦିର ବି ଏଠି ପ୍ରତିଷ୍ଠିତ ଅଛି। ଆଉ ଗାୟତ୍ରୀ ସରସ୍ୱତୀ ମନ୍ଦିର ବି ଅଛି। ଆଜି ଏଇ ପବିତ୍ର ଦିନରେ ଆମର ଶିବ ପାର୍ବତୀଙ୍କ ବିବାହ ପାଇଁ ସକାଳ ଆଜି ଦେହମଙ୍ଗଳା ପ୍ରାତଃ ସମୟରେ ତାପରେ ସନ୍ଧ୍ୟାରେ ମନ୍ଦିର ସହର ପରିକ୍ରମା ପ୍ରସେସନ ପରେ ବାଟବରଣ ହେଇ ବର୍ତ୍ତମାନ ବିବାହ କାମ ଚାଲିଛି। ବିବାହ ସରିଲା ପରେ ଯେତେ ଭକ୍ତ ଆସିଛନ୍ତି ଆଜି 780 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। 1985 ମସିହା 40 ବର୍ଷ ହେଇଗଲା। ଆମର ପ୍ରାୟ 400 ମେମ୍ବର ଅଛନ୍ତି, ଲାଇଫ୍ ମେମ୍ବର। ଆକ୍ଚୁଆଲି ଏଇଟା ମନ୍ଦିର ପରିଚାଳନା କରୁଛି ଆମର ସାଂସ୍କୃତିକ ଉନ୍ନୟନ ପରିଷଦ। ସାଂସ୍କୃତିକ ଉନ୍ନୟନ ପରିଷଦ ମନ୍ଦିର ପରିଚାଳନା ବାଦେ ତା ଛଡ଼ା ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜରେ ସମ୍ପୃକ୍ତ ଅଛି। ଲାଇକ୍ ବ୍ଲଡ ଡୋନେସନ କ୍ୟାମ୍ପ, ହେଲ୍ଥ ଆୱାରନେସ୍ କ୍ୟାମ୍ପ, ଏସବୁ ବିଭିନ୍ନ ପ୍ରକାର ସୋସାଇଟିର ଡେଭଲପମେଣ୍ଟ ପାଇଁ କାମଟା କରିଆସୁଛି। ଆଉ ଏଇଠି ମଧ୍ୟ ଗୋଟେ ଯୋଗ ଶିବିର, ନିଃଶୁଳ୍କ ଯୋଗ ଶିବିର ଚାଲିଛି। ଅନ୍ୟାନ୍ୟ ଗରିବ ଗୁରୁବାଙ୍କୁ ସାହାଯ୍ୟ କରାହେଉଛି ଆମ ପରିଷଦ ତରଫରୁ। ଯେତେ ପ୍ରକାର ସୋସିଆଲ ଆକ୍ଟିଭିଟିଜ ସେଗୁଡ଼ା ସବୁ କରାହେଉଛି। ମନ୍ଦିର ପରିଚାଳନା ମାନେ ଆମର ଯାହା ଏଇଥିରେ ପରିଷଦର ଆୟ ହେଉଛି ସେଇ ଆୟକୁ ଆମେ ମନ୍ଦିର ଖର୍ଚ୍ଚ ଛଡ଼ା ଅନ୍ୟାନ୍ୟ ସୋସିଆଲ ଆକ୍ଟିଭିଟିଜରେ ଲଗାଉଛୁ କାମ। ସେଇ ଟଙ୍କାରେ ହିଁ ହେଉଛି। ଆମର ନୋ ପ୍ରଫିଟ୍ ନୋ ଲସ୍, ପ୍ରଫିଟ୍ ମୋଟିଭ୍ ନୁହେଁ। ଆମେ କେବଳ ସୋସିଆଲ ଆକ୍ଟିଭିଟିଜରେ ଆମେ ମାଗିଛୁ ଏମଏଲଏ ଲାଟ ଫଣ୍ଡ, ଏମପି ଲାଟ ଫଣ୍ଡ, ବିଶେଷ ଏମିତି କିଛି ପାଇନୁ। ଯାହା ପାଇଛୁ ସେ ନଗଣ୍ୟ। ସେ ବାବଦରେ ଖୁବ୍ କମ୍ ପାଇଛୁ। ଯାହା କୁହନ୍ତୁ 4-5 ଲକ୍ଷ ଟଙ୍କା ଟୋଟାଲ ପିରିୟଡ଼। ସୁଭାଷ ଚନ୍ଦ୍ର ବିଶ୍ୱାଳ, ମୁଁ ଜୟଦେବ ସାଂସ୍କୃତିକ ଉନ୍ନୟନ ପରିଷଦର କ୍ରୀଡ଼ା ସାଂସ୍କୃତିକ ଉନ୍ନୟନର ସମ୍ପାଦକ। ହଁ, ଏଇଟା ତ ସକାଳୁ ଆମର ଏ ପର୍ବ ଲାଗିଛି। 28 ତାରିଖରେ ଆମର ଏଠି ନିର୍ବନ୍ଧ ହେଇଥିଲା, ଛୋଟକାଟିଆ ଫଙ୍କସନ ଗୋଟେ ହେଇଥିଲା, ବହୁତ ଲୋକ ଏଠି ସମାଗମ ହେଇଥିଲେ। ଆଜି ସକାଳୁ ଆମର ଭଗବତୀ ମନ୍ଦିର, ନିକଟସ୍ଥ ଭଗବତୀ ମନ୍ଦିରରେ ମଙ୍ଗଳ କୃତ୍ୟ ହେଲା। ବହୁତ ମହିଳାମାନେ ସେଠି ଯାଇକିରି ସେଠି ମଙ୍ଗଳ କୃତ୍ୟ କରିକିରି ଫେରିଥିଲେ। ବର୍ତ୍ତମାନ ବିବାହର ଚାଲିଛି, ଏଠି ବହୁତ ଲୋକ ସମାଗମ ହେଇଛି। ତାପରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଛି। 10ଟା ବେଳେ ବିବାହ ସରିବ, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ବିଧିବିଧାନ ସକାଳୁ ଆମର ଏଇ ଯେଉଁ ମଙ୍ଗଳ କୀର୍ତ୍ତନ ହେଇଥିଲା। ଏଠି ଆମର ମହିଳାମାନେ ଯାଇଥିଲେ ଭଗବତୀ ମନ୍ଦିରକୁ ମଙ୍ଗଳ କୀର୍ତ୍ତନ କରିକିରି ସେଠୁ ଆସି ଫେରିଲେ। ତାପରେ ସନ୍ଧ୍ୟା 7ଟା ବେଳେ ଆମର ରାମେଶ୍ୱର ଦେବଙ୍କର ବିବାହ ପ୍ରସେସନ ବାହାରିକିରି ଆମର ଏ ନିକଟସ୍ଥ ଅଞ୍ଚଳରେ ବୁଲାବୁଲି କରିକିରି ଆସିକିରି ପୁଣି ମନ୍ଦିରରେ ପଦାର୍ପଣ କଲା 8ଟା ବେଳେ। ତାପରେ ଆମର ବିବାହ କାର୍ଯ୍ୟ ଚାଲିଛି। এই ମେସେଜ କ'ଣ, ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ ହେଇଛି, ଆମେ ଯୋଉ ପୂଜା କରୁଛୁ ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମ ଆମେ କରୁଛୁ, ଭାଗ୍ୟବାନ। ତେଣୁ ଆମେ ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ କହୁଛୁ ଏଇ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଯୋଗ ଦେଇ ତାଙ୍କର ଶିବ ପାର୍ବତୀଙ୍କର କୃପା ଲାଭ କରନ୍ତୁ। ଶ୍ରୀ ରାମେଶ୍ୱର ଦେବଙ୍କର ପିତା ହିସାବରେ ଶ୍ରୀ ବିପିନ ବିହାରୀ ଶତପଥୀ ଏବଂ ମା ପାର୍ବତୀ ଜଗଜ୍ଜନନୀ ମା ପାର୍ବତୀଙ୍କ ପିତା ହିସାବରେ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ଧଳ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଶ୍ରୀ ରବୀନ୍ଦ୍ର କୁମାର ଓଝା ପୂର୍ବତନ ସାଧାରଣ ସମ୍ପାଦକ 3ଟା ଟର୍ମ ଏଠି ରହିଛି।
ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମଟି ଆଜି ଆପଣମାନଙ୍କ ପୂର୍ଣ୍ଣାଙ୍ଗ ହେଇକି ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁ। ଏହାର ଆରମ୍ଭ ଥିଲା 2015 ମସିହା। ବହୁତ କଷ୍ଟ କରି ପ୍ରଥମେ ଆମେ ଆରମ୍ଭ କରି ଏଠି ଆମେ କେମିତି କରିବୁ ସେ କଥା ଚିନ୍ତା କରିଥିଲୁ। ଯୋଉ ଚିନ୍ତା କି ଆଜି ସେତେବେଳେ ସମୟରେ ଥିଲା ଛୋଟ କମିଟିର 517 ମେମ୍ବର ବୈଦିକ କୋପରେଟ କରୁଥିଲେ ଯେହେତୁ ବରପୁର ଜିଲ୍ଲାର ପରିଚାଳନା ମୁକ୍ତ ହସ୍ତରେ ଲୋକ ଦାନ କରୁଛନ୍ତି ଏବଂ ମନ୍ଦିରର ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ଏଠି ଆମର ଏମଏଲଏ ଆଡ୍ କରୁଛି ଏମପି ଆଡ୍ କରୁଛି ଏବଂ ସହଯୋଗ ମାନେ ପ୍ରଧାନ ବ୍ୟକ୍ତି ମାନଙ୍କର ପ୍ରଚୁର ସହଯୋଗ ଅଛି। କାରଣ ଏଇଟା ହଉଛି ଶକ୍ତିପୀଠ ଯାଇକି ଭୁବନେଶ୍ୱର ଭିତରେ 1 ନମ୍ବରରେ ଅଛି, ଓଡିଶାର ବି 1 ନମ୍ବରରେ ଅଛି। ଆଉ ୟା ବିଷୟରେ କହିଲେ ଅଲ ଇଣ୍ଡିଆ ବେସିସରେ ଆର ଭୂୟସୀ ପ୍ରଶଂସା ଆମର ବିଶ୍ୱକର୍ମା ସମାଜ କରୁଛନ୍ତି। ଆସୁଛନ୍ତି ଅଲ ଇଣ୍ଡିଆ ଜୟଦେବ ବିହାର ସାଂସ୍କୃତିକ ଉନ୍ନୟନ ପରିଷଦ ଦ୍ୱାରା ଆମର ଏ ରାମେଶ୍ୱର ମନ୍ଦିର ଦୀର୍ଘ ବର୍ଷ ହେଲାଣି ଆରମ୍ଭ ହେଲାଣି ଆମର ବିବାହ ଉତ୍ସବ। ଯୋଉଦିନ ପାଖରୁ ମନ୍ଦିର ତିଆରି ଆରମ୍ଭ ହେଲା ଅର୍ଥାତ୍ 40 ବର୍ଷ ତଳୁ ଇଏ ଆରମ୍ଭ ହେଇଯାଇଛି ଆମର ଶିବ ବିବାହ ଉତ୍ସବ। ପ୍ରତିବର୍ଷ କରାଯାଏ, ଏ ବର୍ଷ ମଧ୍ୟ ହେଇଛନ୍ତି। ପ୍ରତିବର୍ଷ ନୂତନ ନୂତନ କର୍ମକର୍ତ୍ତା ସବୁ ଆସୁଛନ୍ତି ଯେଉଁମାନେ କି ବର ପିତା ଆଉ କନ୍ୟା ପିତା ହିସାବରେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଆମର ବିଧିବଦ୍ଧ ଭାବରେ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ହୁଏ, ମଙ୍ଗନ ହୁଏ। ଆଜି ମଙ୍ଗନ କାର୍ଯ୍ୟ ଆଜି ଥିଲା ଆମର ପାଖରେ ଥିବା ଭଗବତୀ ମନ୍ଦିର, ସେଠି ଆମେ କରିଥିଲୁ ଆଜି ମଙ୍ଗନ କାର୍ଯ୍ୟ ସାରି ଆସି ଆରମ୍ଭ କରାହେଲା ଆମର ବିବାହ ପାଇଁ କାର୍ଯ୍ୟକ୍ରମ ଏବଂ ପ୍ରସେସନରେ ଆଜି ଯାଇ ବରକୁ ନେଇ ଚାରିଆଡ଼େ ଆମର ଏଇ ନଗର ପରିକ୍ରମା କରିକି ଆଣିକି ବର୍ତ୍ତମାନ ବାହାଘର କାର୍ଯ୍ୟ ଚାଲିଛି। 10ଟା ବେଳକୁ ସରିଯିବ ବୋଲି ଆଶା ରଖିଛୁ। ହଁ, ବହୁତ ଗୌରବାନ୍ୱିତ ଆମେ ମନେ କରୁ, କାରଣ ଦେବ ଦମ୍ପତିଙ୍କର ଗୋଟେ ବିବାହ ହବ ଯାହାକି ସୃଷ୍ଟିର କାର୍ଯ୍ୟକ୍ରମରେ ହିଁ ଏଇଟା ଆସେ ଏବଂ ଜନସାଧାରଣ ସମସ୍ତଙ୍କର ଉପକାର ପାଇଁ ଏଇଟା କରାହେଇଛି। ସେ ତାଙ୍କ ନିଜ ପାଇଁ ବିବାହ କରିନଥିଲେ, ସାରା ପୃଥିବୀ ସାରା ସଂସାର ପାଇଁ ତାଙ୍କର ବିବାହ ଦରକାର। ଯାହାଫଳରେ ଆପଣ ଜାଣିଥିବେ ଗଣେଶ ହେଲେ, କାର୍ତ୍ତିକେୟ ହେଲେ, ଏ ସମସ୍ତେ କେବଳ ତାଙ୍କରି ସଂସାର ପାଇଁ ସେମାନେ ଆସିଥିଲେ। ଗୋଟେ କାର୍ତ୍ତିକେୟଙ୍କ ଦ୍ୱାରା ତାରକାସୁର ଯେଭଳି ଭାବରେ ବଧ ହେଲା, ଏଭଳି ଗଣେଶଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଯାହା ସବୁ ଚାଲୁଛି ସେ ତାଙ୍କର ମଙ୍ଗଳ ବିଧାନ ଦରକାର, ନହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ସୃଷ୍ଟିର ସାହାଯ୍ୟ କରିବା ପାଇଁ ଇଏ ତାଙ୍କର ଦେବ ଦମ୍ପତିଙ୍କର ବିବାହ କାର୍ଯ୍ୟକ୍ରମ। ସେଥିପାଇଁ ପ୍ରତ୍ୟେକ ଜିନିଷ ରକ୍ଷା କରିବାକୁ ଆମେ ଏଇ କଥାଟା ସମସ୍ତଙ୍କୁ ମଧ୍ୟ ଶିଖାଉଛୁ। ଦୀର୍ଘ 40 ବର୍ଷ ଏହି ଶିବ ରାମେଶ୍ୱର ମନ୍ଦିର N6ର ପ୍ରତିଷ୍ଠିତ ଠାକୁର, ଯିଏକି ଆଦି ଠାକୁର ସେଇ ଅନୁସାରେ ରାମେଶ୍ୱର ମନ୍ଦିର ହେଇଛି। ତାଙ୍କର ଆଜି ବିବାହ ଉତ୍ସବ ହେଇଛି, ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ଜନାକୀର୍ଣ୍ଣ ହେଇଯାଇଛି ପ୍ରାୟ ସବୁ ଅଞ୍ଚଳ ସାରା ସମସ୍ତେ ଖୁସିରେ ଆନନ୍ଦରେ ନୃତ୍ୟ କରିକି ପ୍ରସେସନରେ ସବୁ ଆସିଲେ ଏବଂ ଆଗ୍ରହ, ବହୁତ ଆଗ୍ରହ। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ସମସ୍ତେ ଇଏ ଆଉ ଏଇ ବାହାଘରରେ ବର୍ତ୍ତମାନ ବନ୍ଦାପନା କାର୍ଯ୍ୟକ୍ରମ ବେଳେ ଦେଖିବେ ଏଠି ଯେତିକ ସବୁ ସ୍ତ୍ରୀ ଲୋକ ଅଛନ୍ତି ସମସ୍ତେ ବନ୍ଦାପନା କରନ୍ତି।